ଦେଖନ୍ତୁ ଇଏ ବର୍ତ୍ତମାନ ଆମର ସେ ସ୍ୱିପର୍ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ତାଙ୍କମାନଙ୍କ ସାଙ୍ଗରେ ଆଗରେ ଆଲୋଚନା କରିଥିଲୁ ବି, ତାଙ୍କର ସେ ଆଲୋଚନାରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ଆମେ ଆପଣମାନେ ଜାଣନ୍ତି ଏଠାରେ ପ୍ରତ୍ୟେକ ସର୍ଭିସ୍ ପାଇଁ, ଆଉଟସୋର୍ସିଂ ସର୍ଭିସ୍ ପାଇଁ ଟେଣ୍ଡର ହୁଏ ସବୁ, ତେଣୁ ଟେଣ୍ଡର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆଉ ଜଣେ ଲୋକ ଟେଣ୍ଡର ନେବେ, ସେଇ 16 ତାରିଖରୁ ଟେଣ୍ଡର ନେବେ। ସିକ୍ୟୁରିଟି ସର୍ଭିସ୍, କ୍ଲିନିଂ ସର୍ଭିସ୍ ଏବଂ ଆଟେଣ୍ଡାଣ୍ଟ ସର୍ଭିସ୍, ତେଣୁ ସେ ଟର୍ମ କଣ୍ଡିସନ ଅନୁସାରେ ଆମର ଯାହା ଅଛି ସେଇ ହିସାବରେ ତାଙ୍କର ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେମାନେ ପଚାରିଥିଲେ ଆମର ସବୁ ପିଲା ରହିବେ କି ନାହିଁ, ଆମେ କହିଲୁ, ଆମେ ତାଙ୍କୁ ଦେଖାଇଦେଲୁ କାଗଜ, ସେମାନେ ସବୁ ପିଲା ରହିବେ, କାହାକୁ ଛଟେଇ କରାଯିବ ନାହିଁ। ଆମେ ଯାହା ଦରମା ପାଉ ସେଇଆ ଦରମା ପାଇବୁ କି ନାହିଁ, ଆମେ କହିଲୁ ହଁ ସବୁ ଦରମା ପାଇବ, ସମ୍ମାନ ଦରମା ରହିବ, ଏବଂ ସେଇ ଦିଗରେ ଆମେ କାଗଜପତ୍ର ବି ଦେଖାଇଲୁ। ଆମର EPF ESI କୌଣସି ଅସଙ୍ଗତି ରହିବ କି, ଆମେ କହିଲୁ ନା ରହିବ ନାହିଁ, ସେ ଦିଗରେ ବି ମଧ୍ୟ ଷ୍ଟେପ୍ ନିଆହେଇଛି। କିନ୍ତୁ ସେମାନଙ୍କର ଆଉ କେତେକ ଅଯୌକ୍ତିକ ଦାବି ଯେଉଁଟାକି ଗ୍ରହଣୀୟ ନୁହେଁ, ଯେଉଁଟାକି ଏଗ୍ରିମେଣ୍ଟରେ ନୁହେଁ, ସେମାନେ କହିଲେ ଆମକୁ ଆମର କମ୍ପାନୀ, ପୁରୁଣା କମ୍ପାନୀ ଆମକୁ ହାତ ଉଧାରି ଦେଇଛି, କାହାକୁ 30,000, କାହାକୁ 40,000, ଆଉ ଆମକୁ ସେଇ ଟଙ୍କାଟା ବି ମଧ୍ୟ ତୁମେ ବି ହାତ ଉଧାରି ଦିଅ। ସେ କମ୍ପାନୀ ଯିଏ ଆମର ନୂଆ ନେବ, ଆମେ ତାକୁ ପଚାରିଲେ ତୁମେ ଦେଇପାରିବ, ସେ କହିଲେ ନାଇଁ ଆଜ୍ଞା, ଆମେ ତ କାହାକୁ ଚିହ୍ନ ଜାଣିନୁ, ଆମର ସେମିତିକା ଆମର କମ୍ପାନୀର ଏଗ୍ରିମେଣ୍ଟରେ ସେମିତି ନାହିଁ, ଆମେ କାହାକୁ ଦେଇପାରିବନି। କିନ୍ତୁ ଆମେ ପରେ ଦେଖିବୁ ସେ ଜଏନ୍ କଲା ପରେ କ'ଣ କେମିତି ହେଇକିନା, ଆମେ ଆମର ଯଦି ଆମର ଇନକମ୍ ହେଲା ପରେ ଆମେ କିଛି କରିବୁ ସେ କଥା। ତା ଛଡ଼ା ସେମାନେ କହିଲେ ଆମକୁ ଦଶହରା ବେଳରେ ବୋନସ୍ ଆମକୁ ଦିଆଯିବା ପାଇଁ ଏବେଠୁ ପ୍ରତିଶ୍ରୁତି ଦିଆଯାଉ, ସେ କହିଲେ ଆମେ ଦେଖିବୁ କିନ୍ତୁ ଏବେଠୁ କିଛି କମିଟମେଣ୍ଟ କରିପାରିବୁ ନାହିଁ। ଏହିସବୁ ସେଥିରେ ସେମାନେ ଅସନ୍ତୁଷ୍ଟ ହୋଇକି ବର୍ତ୍ତମାନ ଆଜି ସବୁ ହସ୍ପିଟାଲର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଅପରେସନ୍ ବନ୍ଦ ହୋଇଗଲାଣି, ICU ଲୋକ ମରିବି ଯିବେ ଆଉ ଟିକେ ପରେ, ଆଉ ଏଠାରେ ବହୁତ VIP ବି ଟ୍ରିଟମେଣ୍ଟ ହେଉଛି, ଚାରିଆଡ଼େ ମଇଳା ହୋଇକି ପଡ଼ିଛି। ଏଇଭଳିଆ ଜିନିଷଟାକୁ ମୁଁ ପସନ୍ଦ କରୁନି, ଏଇଟା ବି ହେବା କଥା ନୁହେଁ। ଏଇଟା ଦେଶର ଏବଂ ଆମର ହସ୍ପିଟାଲର ଏଇ ଲୋକାଲ ପବ୍ଲିକଙ୍କର ହିତ ଦୃଷ୍ଟିରୁ ଏଇଟା ହେବାଟା ଉଚିତ ନୁହେଁ। ପୁରୁଣା ଟେଣ୍ଡର କ୍ୟାନସଲ୍ କରିକି ତାଙ୍କୁ 1 month ନୋଟିସ୍ ଦିଆହେଇଛି ଯେ ତୁମେ ତା ଭିତରେ ତୁମେ ପ୍ରିପାରେସନ୍ କର, ନୂଆ କମ୍ପାନୀକୁ ଦିଆଯିବ। ତାଙ୍କର ଏଗ୍ରିମେଣ୍ଟରେ ଥିଲା ଯେ 1 month ନୋଟିସ୍ ମିନିମମ୍ ଦେବାକୁ ପଡ଼ିବ ବୋଲି, ତାଙ୍କୁ କୁହାଗଲା ପରା ସମସ୍ତେ ରହିବେ, କାହାକୁ ଛଟେଇ କରାଯିବନି। କହିଲି ଆପଣଙ୍କୁ, ସେମାନେ କହୁଛନ୍ତି ଆମକୁ ହ୍ୟାଣ୍ଡ ଲୋନ୍, ଆମେ ଯେଉଁଟା ଆମକୁ ପୁରୁଣା କମ୍ପାନୀ ଦେଇଥିଲା ସେ ହ୍ୟାଣ୍ଡ ଲୋନ୍ ତୁମେ ବି ଆମକୁ ଦିଅ, ସେ ଟଙ୍କା ଦିଅ। ସେ ଜଣେ ଲୋକ କାମ ନ କରୁଣୁ, ସେ କେଉଁଠୁ ପଇସା ଆଣିବ ଯେ କାବଳିଆ ଲୋକଙ୍କୁ ଦେଇଦେବ।